ମୋ ନାଁ ହେଉଛି ବିମଳେନ୍ଦ୍ର ଦାନୀ। ମୁଇଁ ସ୍ୱର୍ଗତ ପିତବାସ ଦାନୀଙ୍କ ପୁଅ। ସୋନପୁର ଟାଉନରେ ଗୋଟେ ଜନସେବା କେନ୍ଦ୍ର, ଛୋଟିଆ ଜନସେବା କେନ୍ଦ୍ର ଖୋଲିଛେ। ମୋର ରୋଜଗାର ବେଲେ ଏଇ ଜନସେବା କେନ୍ଦ୍ର, ଆଉ ସେଥିରେ ମୋବାଇଲ ଷ୍ଟୋରଟେ, ଛୋଟିଆ ମୋବାଇଲ ଷ୍ଟୋରଟେ କରିକି ଚାଲିଛେ। ଏହାକା ଯେନ୍ ଗୋଟେ ମହାମାରୀ ଲାଗି ପ୍ରୋବ୍ଲେମ ଚାଲିଛେ, ସାରା ଆମ ସୋନପୁର ବୋଲି ନାହିଁ, ସାରା ଦେଶ ବୋଲି ନାହିଁ, ସାରା ପୃଥିବୀରେ ପ୍ରୋବ୍ଲେମ ଚାଲିଛେ। କିନ୍ତୁ ଦୁଃଖର ବିଷୟ ଆମ ଏଠିକାର ସରକାର ମାନେ ଛୋଟିଆ ଶ୍ରେଣୀ ଲୋକଙ୍କୁ ଦେଖୁଛନ୍, ଉଚ୍ଚ ଶ୍ରେଣୀ ଲୋକଙ୍କୁ ଦେଖୁଛନ୍, କିନ୍ତୁ ଆମକୁ ଭୁଲି ଯାଉଛନ୍ ପୁରା। ଆମେ ମାନେ ଯେନ୍ମାନେ ଦୋକାନ ଦେଇଛୁଁ, ବିଭିନ୍ନ ମାନେ ଛୋଟିଆ ମୋଟିଆ କାମ କରି ଚଲୁଛୁଁ, ତାଙ୍କୁ ଭୁଲି ଯାଉଛନ୍। ଛୋଟିଆ ଲୋକ ତ ଯେନ୍ମାନେ ଗରିବ ଶ୍ରେଣୀରେ ଅଛନ୍, ଯାହାର ରାସନ କାର୍ଡ଼ ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସ୍କିମ୍ରେ ମାହାଳିଆ ଗ୍ୟାସ୍ ଦେଲା, ମାହାଳିଆ ଚାଉଳ ଦେଲା, ପଇସା ଆକାଉଣ୍ଟକେ ଆସୁଛେ, ପର୍ ହେଡ୍ ହିସାବରେ ଆସୁଛନ୍। ଏନ୍ତା ବି ଅଛେ ଗୋଟେ ଗୋଟେ ଘର 5 ଜଣ 6 ଜଣ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସୁବିଧା ପାଉଛନ୍। ଯିଏ ଚାକିରି କରୁଛେ ସିଏ ତ ବିଭିନ୍ନ ପ୍ରକାର ମାନେ ତାର ମାସ ପଡ଼ିଲେ ଦରମା ଆଇଲା। କିନ୍ତୁ ଆମେ ମାନେ ଆମର କର୍ମ ହିଁ ଜୀବନ, କାମ କଲେ କରି ଆମେ ଖାଇମୁ ପିଇମୁ। ଆମେ ବ୍ୟାଙ୍କରୁ ଫାଇନାନ୍ସ କରିକି ସଂସ୍ଥା ମାନେ ଆରମ୍ଭ କରିଛୁ, ଦୋକାନ ଆରମ୍ଭ କରିଛୁ। ଅଥଚ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ନା ଦିଆହେବା। ଆମେ ମାସ ପଡ଼ିଲେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକେ ଫାଇନାନ୍ସ ଯେନ୍ କରୁଛୁ, ତାର ଇଣ୍ଟରେଷ୍ଟ ଦେଲେ ବି ଚଲୁ। ଏନ୍ତାକିରି କୃଷି ଆଡ଼ୁ ବି ଆମେ ବହୁତ ପଛରେ ରହିଯାଉଛୁ। ଦେଖୁନ୍, ମୋର ବାପା 2016-17ରେ ୟୁନିୟନ ବ୍ୟାଙ୍କରେ ଗୋଟେ FD ବନେଇଥିଲେ। କାହିଁକି କି ଉଠା ଜଳ ସେଚନ ଯେନ୍ଟା ବୋରୱେଲ ଦ୍ୱାରା କ୍ଷେତକେ ପାଣି ସପ୍ଲାଏ ଦିଆଯିବ। କିନ୍ତୁ ସେ ସୁବିଧା ବି ଆଜି ପର୍ଯ୍ୟନ୍ତ ନାଇଁ ପାଇଲୁ। ଆମର ବୋରୱେଲର କୁଡ଼ିକି ଥୋଇ ଦିଆହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାନେ ଇଲେକ୍ଟ୍ରିକ୍ କନେକ୍ସନ୍ ନାଇଁ ପାରଲା, ମୋଟରକୁ ନାଇଁ ଲାଗି ପାରଲା। ତ ଆମେ କ୍ଷେତର ବି ନାଇଁ ଯାଇପାରୁ, କ୍ଷେତ କାମ ବି କରି ନାଇଁ ପାରୁ। ଦୁଃଖ ଏହାଟା ଆଜି ଲକଡାଉନ, କାଲକେ ସଟଡାଉନ ଇ ଟାଇପ୍ ରହୁଛେ। ଲକଡାଉନ ସଟଡାଉନ କରୁଛନ୍ ଗଭର୍ଣ୍ଣମେଣ୍ଟ, ବହୁତ ଭଲ କରୁଛନ୍। ଲୋକଙ୍କର ସୁବିଧା ଲାଗି କରୁଛନ୍। ଲୋକ କିଛି ପ୍ରକାର ମାନେ ଇ ମହାମାରୀରୁ ବଞ୍ଚିକି ରହିବେ ବୋଲି କହୁଛନ୍, ଠିକ୍ ଅଛି। କିନ୍ତୁ ଆମର କଥା ବି ବୁଝିବା କଥା, କାରଣ ଆମେ ତ ଗଭର୍ଣ୍ଣମେଣ୍ଟ ପାଖେ କୌଣସି ପ୍ରକାର ସୁବିଧା ଲାଗି ଆମେ ଆମକୁ ଇ ସୁବିଧା ଦେବେ ବୋଲି ନାଇଁ କହିବା। କିନ୍ତୁ ଆମେ ଯେମିତି ଚଳୁଛୁ, ଆମର ଘର ପରିବାର ଯେମିତି ଚଳୁଛି, ତାର ଉପରେ ଆମର ବହୁତ ଗୁଡ଼ାଏ ପ୍ରଭାବ ପଡ଼ୁଛି। ଦେଖୁନ୍, ମାର୍ଚ୍ଚ ମାସରୁ ଲକଡାଉନ ହେଲା, ଚଳିଗଲୁ, ଠିକ୍ ଅଛି, ମ୍ୟାନେଜ କର୍ମା। ଗଭର୍ଣ୍ଣମେଣ୍ଟର ଗୋଟେ ନିଷ୍ପତ୍ତି ଅଛି, ତାହାକେ ଆମେ ମାନି ଚଲମା। କିନ୍ତୁ ଲକଡାଉନ ସଟଡାଉନ ହେଲା, ସେଟା ବି ହଁ କରୁ। ସବୁବେଳେ ଆମେ ଆମର ଉପରେ ପ୍ରଭାବ ପଡ଼ୁଛି। ଦେଖୁନ୍, ଆମେ ଇନକମ୍ ଟ୍ୟାକ୍ସ ଫାଇଲ୍ କରମୁ, ଇନକମ୍ ଟ୍ୟାକ୍ସ ଦେମୁ, ତ ଆମେ ଗଭର୍ଣ୍ଣମେଣ୍ଟ ପାଖେ ଦେବା, ତାର ଉପରେ ବି କିଛି ରିଲାକ୍ସ ନାଇଁ ପାଇପାରୁ। ବ୍ୟାଙ୍କକେ ଲୋନ୍ ଦେଲେ ଲୋନ୍ର ଇଣ୍ଟରେଷ୍ଟ ସୁଝିଲେ ଚଲୁ। ତ ଏଇଠାନେ ଆମେ କାଣା କରମୁ ଚିନ୍ତା ନାଇଁ କରିପାରବାର। ଏଇଟା ନୁହେଁ ଯେ ଆମର ମାସ ପଡ଼ିଲେ ଘରକେ ପଳେଇ ଆଇବା। ଘର ଚଲବାର ଲାଗି ମୋର ଉପରେ ଡିପେଣ୍ଡ କରୁଛ। ଏନ୍ତା ମୁଇଁ ବୋଲିକି ନୁହେଁ, ସେ ମୋର ଲେଖାନ ବହୁତ ଗୁଡ଼ାଏ ଭାଇ ଭଉଣୀ ମାନେ ଏନ୍ତା ଅସୁବିଧାରେ ପଡ଼ିଥିବେ। ତାଙ୍କର କଥା ବି ଗଭର୍ଣ୍ଣମେଣ୍ଟ ବୁଝୁ। ତ ଯେନ୍ଟାକି ସମସ୍ତଙ୍କର ସମାନ ଅଧିକାର ହିସାବରେ ସମସ୍ତଙ୍କୁ ସମାନ ନଜର ଦେଖୁ। ଚାକିରିଆ ମାସ ପଡ଼ିଲେ ଦରମା ପାଇଲା, ତାର ତ କିଛି ପ୍ରୋବ୍ଲେମ୍ ନାହିଁ। ସେ ଚାକିରି କରିଦେଲେ କେତେ, ନାଇଁ କରିଦେଲେ କେତେ। ଗୋଟେ ମୂଲିଆଟେ ମାସ ପଡ଼ିଲେ ରାସନରେ ଚାଉଳ ପାଇଲା, ମାସ ପଡ଼ିଲେ ଗଭର୍ଣ୍ଣମେଣ୍ଟରୁ ଗ୍ୟାସ୍ ସିଲିଣ୍ଡର ପାଇଲା। ତ ସେମାନଙ୍କର ଲାଗି ଅସୁବିଧା ନାଇଁନ ଆଜ୍ଞା, ଆମମାନଙ୍କର ବି ଟିକେ ବୁଝୁନ୍ କଥା। ଏନ୍ତା କରି କେତେ ଦିନ ଆମେ ଚଲିପାରମୁ। ଦେଖୁନ୍, ପହିଲା 7 ବଜେ ତକ ଆମର ଦୋକାନ ମାନେ ବନ୍ଦ କରବା ଲାଗି କହିଲେ, 7 ବଜେ ବନ୍ଦ କରିବୁ। ଆମର ଯେନ୍ ଟାଇମ୍ରେ ବେପାର ହେବାର କଥା ସେ ଟାଇମ୍ରେ ହିଁ ବନ୍ଦ କଲୁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଜ୍ଞା 4 ବଜେରୁ ବନ୍ଦ କରବା ଲାଗି କହିଲେ, 4 ବଜେ ବନ୍ଦ କରିଦେଲୁ, କିଛି ଅସୁବିଧା ନାଇଁନ ଆଜ୍ଞା। ଆମେ ବନ୍ଦ କରୁଛୁ। ଆପଣଙ୍କର ପ୍ରତ୍ୟେକ ଯାହା ବି ଅର୍ଡର ହଉଛି, ତାହା ଗୋଟେ ଗୋଟେ ଅକ୍ଷର ବି ମାନବା ଲାଗି ରେଡି ଅଛୁ ଆଜ୍ଞା। କିନ୍ତୁ ଆମର ବି କିଛି ପ୍ରୋବ୍ଲେମ ରହୁଛି, ଘର ଚଲବାର ଲାଗି କିଛି ଆମର ଉପରେ ବି ଘର ଚଲବାର ଲାଗି ବହୁତ ଲୋକ ନିର୍ଭର କରି ଅଛନ୍।
से कथा भी टिके बुझुन आज्ञा देखुन आज्ञा आम दुकान टे खापी देले कांटे हवा दुकान खापी दौच आज्ञा आमको फरक पड़ुचे किंतु चलन देखबे रास्ता रे हुदा हुदा है लोक मान अछन बाइक माने धरिकी पिंधुच तो इतार द्वारा महामारी नहीं हुए आज्ञा दुकान टा खुले ही महामारी लोक कोरोना लोक पाखे पहुँचुचे आज्ञा कोरोना कि यदि आम ये महामारी टाइम रे स्ट्रिक्टली मानना सटडाउन लॉकडाउन जहाँ करूँ आज्ञा स्ट्रिक्टली करूँ आज्ञा दुकान के खाली बंद करदमा दुकान बंद कले आज्ञा आम पेटे ही लाभ बाजुचे आम पछे पड़वा लगी कहीं नहीं न एंदा कि आमर काल के किसी भी असुविधा हो मेडिकल प्रॉब्लम हो आज्ञा आमर लगे कहीं नहीं न कारण आम ना इंश्योरेंस कर पैसा दे पारमु ये हेल्थ इंश्योरेंस कर तुम आज्ञा हेल्थ इंश्योरेंस पैसा देना पारो गवर्नमेंट हेल्थ इंश्योरेंस आमको तो नहीं नबार की हेल्थ इंश्योरेंस क्या नवा जहाँ राशन कार्ड अच्छे क्या नवा जहाँ पैसा तो अच्छे आज्ञा ताकि तो फरक नहीं पड़े आज ना काल के करवा आज्ञा जेन बड़ बड़ इंडस्ट्री खुलीजन बड़ बड़ कंपनी मैंने कर विभिन्न प्रकार स्कीम रे गवर्नमेंट सुविधा दूचे सुविधा दूचे जेन मैंने छोटे छोटे लोक असन केते बेले ऋणी मुक्त कर दूचे कि आम क्या करमु ई प्रकार केते दिन चली पारमु आज्ञा आम कथा भी बुझ आज्ञा मुई आपण को मोर गुहारी शुणुचे आज्ञा मोर किसी ऑब्जेक्शन करवा किसी ना न आज्ञा मुई आपण कथा मानवा लगी बाध्य आज्ञा जहाँ हो गले भी मोर परिवार मुझे आपण कथा बाध्य मानबी आज्ञा क्या करबी तो मध्यवित्त परिवार रे जन्म होगी क्या करबी आज्ञा नमस्कार रोहित मोर एति गुहारी थिला आज्ञा टिके बुझबे।